ଭାରତୀୟ ଜନତା ପାର୍ଟିର ଭୋଟର ସଚେତନ ଅଭିଯାନ ବୈଠକ ଅନୁଷ୍ଠିତ। ବିଜେପିର କର୍ମୀମାନଙ୍କୁ ଦେଲେ ଗୁରୁମନ୍ତ୍ର। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ସମରସଜ୍ଜା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଓଡ଼ଶ ଷ୍ଟାଡିୟମ ସଭାଗୃହଠାରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ପୂର୍ବତନ ବିଧାନସଭା ସଦସ୍ୟ ରୁଦ୍ରନାରାୟଣ ପାଣି, ବିଜେପି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ତଥା ବିଜେପିର ଅନେକ ସଦସ୍ୟ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ 24 ନିର୍ବାଚନ ପାଇଁ କିପରି ପ୍ରସ୍ତୁତି କରାଯିବ, ଭୋଟରମାନଙ୍କ ପାଖକୁ ଯାଇ ବିଜେପି ସରକାର ଜନସାଧାରଣଙ୍କ କରିଥିବା ଉନ୍ନତିମୂଳକ କାର୍ଯ୍ୟ ଲୋକଲୋଚନକୁ ଆଣି କିପରି ନୂତନ ଭୋଟରମାନଙ୍କୁ ଆକୃଷ୍ଟ କରାଯିବ, ସେ ବିଷୟରେ ଗୁରୁମନ୍ତ୍ର କର୍ମୀମାନଙ୍କୁ ଦିଆଯାଇଥିଲା। କର୍ମୀମାନେ କିପରି ନିଷ୍ଠାର ସହ ଦଳ ପାଇଁ ଲଢ଼େଇ କରିବେ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କର୍ମୀମାନଙ୍କୁ ସଚେତନ କରିଥିଲେ ପୂର୍ବତନ ବିଧାନସଭା ସଦସ୍ୟ ରୁଦ୍ରନାରାୟଣ ପାଣି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି। ପରିଶେଷରେ ବିଜେପିର ସମସ୍ତ ସଦସ୍ୟ ଦଳ ପାଇଁ ଜୀବନ ଦେଇ ଲଢ଼ିବୁ ବୋଲି ଶପଥ ନେଇଥିଲେ। ଅନୁଗୁଳ ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।